କ'ଣ ଏଇ ଯେଉଁ ଗୋଟେ କ'ଣ ଗୋଟେ ବାତ୍ୟାଟା ଗଲା, ଏଇ ଯେଉଁ ଏଇ ଏଇ 2-3 ଘଣ୍ଟା ହେଲା, କ'ଣ ଏଟା, ଏଇ ଯେଉଁ ୟସ୍ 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 ବାତ୍ୟାଟା ଗଲାନି, ସେଟା ହେଉଛି କ'ଣ କ'ଣ ଲୋକ କହୁଛନ୍ତି ଏ ମହାବାତ୍ୟା କାଟି ଦେଇଛି, ସେଟା ପୁରା କାଟିଦେଲା ମହାବାତ୍ୟାକୁ। ଦେଖିପାରୁଛୁ ତ କୋଉ ଭଳିଆ ପାଣି, ଆଉ ପାଣି ତ ଗାଁ ଗହଳିରେ ପୁରା ମାଣ୍ଡି ଯାଇଛି। ଆଉ ଏଇ ଯେଉଁ ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ବାଉଁଶ ଗଛ ଭାଙ୍ଗିଦେଲା। ଏଥିରେ ଏତେ କରାମତି, ଏଇ ଅମୃତଭଣ୍ଡା ଗଛଟା ବି ଭାଙ୍ଗି ଦେଇଛି। ଏଠି ମାଛ ଫାଛ ବୁଲୁଛନ୍ତି, ଆମେ ଖାଉଛୁ। ଅତି ବେଶୀର କିଛି ଲୋକଙ୍କୁ କେହି କିଛି କୁହନି, ଅତି ବେଶୀର ଭାଇ 250 କିଲୋମିଟର କି 200 କିଲୋମିଟର ଖଣ୍ଡେ ପବନ ହବ। ଆମେ ଦେଖିନୁ, ଆମେ ଦେଖିନେ ଆମେ ଜାଣିବୁ କୋଉ ଭଳିଆ ନାଚୁଛି ସବୁ। ମାନେ ଲୋକମାନଙ୍କ ପାଇଁ ପୁରା ଭଲ କିଣି ସବୁ ଘୋଷଣା ହେଇଛି। ଏଇ ଯେଉଁ ଆମର ଯେଉଁ ଯାହାର ଘର ଭାଙ୍ଗିଯିବ, ତାକୁ ପାଞ୍ଚ ଛଅଟା ଇନ୍ଦିରାବାସ, ପାଞ୍ଚ ଛଅଟା ଇନ୍ଦିରାବାସ ଆଜ୍ଞା କମ୍ ହେଇଯିବ, 10-12ଟା ଖଣ୍ଡେ ଦେଲେ ହବ। ଯାହାର ଧର ଗୋଟେ ଟ୍ରାକ୍ଟର ଲିକ୍ ହେଲା, 60,000। କ'ଣ କରିବା ଆଉ? ଯାହାର ତ ବାଉଁଶ ଗଛ ଯାହାର ଭାଙ୍ଗିଛି, 10,000। ଆଉ ନଡ଼ିଆ ଗଛ ଯାହାର ଭାଙ୍ଗିଛି, 50,000। ଆଉ କଖାରୁ ଗଛ ଯାହାର ଭାଙ୍ଗିଛି, 40,000। ସବୁ ଏଇଭଳିଆ ସବୁ ଲୋକମାନଙ୍କ ପାଇଁ ସବୁ ଘୋଷଣା ହେଇଛି। କଖାରୁ ଗଛ ଭାଙ୍ଗିଲେ ବି ପଇସା ମିଳିବ? କଖାରୁ ଗଛ କ'ଣ, ଭେଣ୍ଡି ଗଛ ଆମ ଗାଁର ଲୋକ ସବୁ ଜାଣି ଶୁଣିକି ଭାଙ୍ଗି ଦେଲେଣି। କହୁଛନ୍ତି ଭେଣ୍ଡି ଗଛ ଭାଙ୍ଗିନେ 2,000 ଦିଆଯିବ। ଆମ ଗୋଟେ ତାଳ ଗଛ ଗଡ଼ି ପଡ଼ିଛି, 5 ଲକ୍ଷ। ବଡ଼ ଆକାରରେ 5 ଲକ୍ଷ ଟଙ୍କା ଯଦି ନ ଦେ ମତେ କହିବ। ଅଛନ୍ତି ଜଗଦଲପୁର ଗ୍ରାମ ପଞ୍ଚାୟତର ସୂର୍ଯ୍ୟନାରାୟଣ ମନ୍ଦିର, ନବଗ୍ରହ ମନ୍ଦିର ସାମ୍ନାରେ। ଦେଖନ୍ତୁ, ଏଠି ଗୋଟେ ବର ଗଛ ଅଛି। ବର ଗଛଟି ସରକାର ତରଫରୁ କୁହାଯାଉଛି ଯେ 2-3 ଦିନ ଭିତରେ ଲୋକମାନେ ତାକୁ ଭାଙ୍ଗିଦେବେ, ନହେଲେ ଉପାଡ଼ି ଯିବ। ଯାହା ହବା ଦେଖାଯିବ। ଆଉ ଲୋକ କହୁଛନ୍ତି ଯଦି ବରଗଛ ଭାଙ୍ଗିଲା, ତାହେଲେ 50 କୋଟି ଗାଁକୁ। ଲୋକ କହୁଛନ୍ତି ଆମେ ଲୋକ ଲଗେଇ ଭାଙ୍ଗିଦେବା, ମିଛରେ ଗୋଟେ ଫେକ୍ ନ୍ୟୁଜ୍ କରିଦେବା। ଚାଲୁ ଶସ୍ତା, ଚାଲୁ ଚାଲୁ ଶସ୍ତା ଚାଲୁ। ଆପଣ ଭାବୁଥିବେ ଏଇ କଥାଟା ସତ। ଲୋକଙ୍କ ମନରେ ଟିକେ ମଜା ଖେଳିବା ପାଇଁ, ଏଇ ଯେଉଁ ୟସ୍ ସମୟରେ ଲୋକମାନଙ୍କ ମୁଖରେ ଟିକେ ହସ ଭରିଦେବା ପାଇଁ ଆମର ପ୍ରୟାସ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ସେୟାର କରି ଜଣାଇବେ।